ଏବେ ଟମାଟୋ ବହୁତ ଶସ୍ତାରେ ମିଳୁଛି ତ ଏତେ ସାରା ଟମାଟୋକୁ ଦେଖି ଭାବିଲି ଚାହୁଛି ଟମାଟୋ ଖଟା କରିବି। ନମସ୍କାର, ୱେଲକମ୍ କରୁଛି ମୋ ଚ୍ୟାନେଲ ସାନ୍ଭିକା ୱାର୍ଲ୍ଡକୁ। ଫ୍ରିଜ୍ରୁ ଏବେ ଟମାଟୋ ଗୁଡ଼ା କାଢ଼ି ଆଣିଲି। ଆଉ ରସୁଆ ଟମାଟୋ ପୁରା ରେଡ୍ ରେଡ୍ ଟମାଟୋ ମୁଁ ନେଇଛି। ଏବେ ଟମାଟୋ ଗୁଡ଼ାକୁ ପାଣିରେ ପକେଇକି ଭଲ ଭାବରେ ଧୋଇଦେବା। ଟମାଟୋକୁ ଏଇଭଳି ଭାବରେ ମୁଁ ଛୋଟ ଛୋଟ ପିସ୍ରେ କାଟି ରଖିଛି। ଏବେ ଗ୍ୟାସ୍ ଅନ୍ କରି ମୁଁ କରେଇ ବସେଇଛି। କରେଇରେ ରିଫାଇନ୍ ତେଲ ପକେଇଛି। ରିଫାଇନ୍ ତେଲ ଗରମ ହେଲା ପରେ ମୁଁ ଏଠି ପଞ୍ଚଫୁଟଣ, ଭୃଷଙ୍ଗ ପତ୍ର ଏବଂ ଛେଚିଥିବା ଅଦା ମୁଁ ସେଥିରେ ପକେଇବି ଏବଂ ତାପରେ କଟା ଟମାଟୋକୁ ସେଥିରେ ପକେଇକି ଭଲ ଭାବରେ ଭାଜିବେ। ମୁଁ ଏଠି ବଡ଼ ବଡ଼ ରସୁଳିଆ ଟମାଟୋ ନେଇଛି, ଆପଣ ବି ସେଇ ଟମାଟୋ ନେବେ। ଆଉ ଏଥିରେ କଞ୍ଚା ଲଙ୍କା ମଧ୍ୟ ପକେଇବେ, ଯୋଉଟାକି ଟିକେ ରାଗ ରାଗ ରହିବ ଏବଂ ଖାଇବାକୁ ଭଲ ଲାଗିବ। ଟମାଟୋ ଟିକେ ଫିଟି ସାରିଲା ପରେ ମୁଁ ଏଠି ଗୁଡ଼ ରଖିଛି। ଏବେ ଏଠିରେ ଗୁଡ଼ ପକେଇଦେବି। ଆପଣ ଚାହିଁଲେ ଚିନିରେ କରିପାରିବେ, କିନ୍ତୁ ଗୁଡ଼ ଟମାଟୋ ଖଟାରେ ପକେଇଲେ ଟିକେ ଭଲ ଟେଷ୍ଟି ଲାଗେ। ତ ଏବେ ମୁଁ ଗୁଡ଼ ସେଥିରେ ପକେଇ ଦେଉଛି ଏବଂ ଭଲ ଭାବରେ ପୁଣି ଟମାଟୋକୁ ସେଥିରେ ଭାଜି ଦେଉଛି। ମୁଁ ଏଥିରେ ଜମା ପାଣି ଆଡ୍ କରୁନି। ଏବେ ଟମାଟୋ ଭାଜି ସାରିଲା ପରେ ମୁଁ ଏଠି ସିକ୍ରେଟ୍ ମସଲା ରଖିଛି, ଯୋଉଟାକି ମୁଁ ଆପଣମାନଙ୍କୁ କହିଦେଉଛି, ଯୋଉଥିରେ କି ମୁଁ ଚିଲି ଫ୍ଲେକ୍ସ, ଟିକେ ରେଡ୍ ହେବା ପାଇଁ କାଶ୍ମୀରୀ ଚିଲି, ଆଉ ଏଥିରେ ମୁଁ ପାନମଧୁରୀ, ମେଥି, ଭଜା ଜିରା ଗୁଣ୍ଡ ଦେଇ ଭଲ ଭାବରେ ଗୁଣ୍ଡ କରିଦେଇଛି। ଆପଣ ଖଜୁରୀ ମୁଁ ଏଠି ରଖିଛି, ଯୋଉଟାକି ଭିଜେଇକି ରଖିଥିଲି, ମୁଁ ଏବେ ସେଥିରେ ପକାଉଛି। ଆପଣ ଚାହିଁଲେ ଏଥିରେ କାଜୁ କିସମିସ୍ ମଧ୍ୟ ପକେଇ ପାରିବେ। ଏବେ ଏଇ ଯେଉଁ ସିକ୍ରେଟ୍ ମସଲାକୁ ମୁଁ ସେଥିରେ ପକେଇକି ଭଲ ଭାବରେ ତାକୁ ମିକ୍ସ କରିକି ଗୋଳେଇ ଦେବେ। ଦେଖିବେ ପୁରା ଭୋଜି ଷ୍ଟାଇଲ ଟମାଟୋ ଖଟା ଭଳିଆ ଲାଗିବ। ଆଉ ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ଅଛି ସେଟା ପକେଇବାକୁ ବିଲକୁଲ ବି ଭୁଲିବେନି, କାରଣ ତା ବାସ୍ନା ବହୁତ ବଢ଼ିଆ ଲାଗେ। ଯେହେତୁ ମୋ ପାଖରେ କସ୍ତୁରୀ ମେଥି ନଥିଲା ମୁଁ ସେଥିପାଇଁ ପକେଇନି। ଏବେ ଦେଖନ୍ତୁ ପୁଣି ଥରେ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଏବେ ମୋର ଟମାଟୋ ଖଟା ପୁରା ବନେଇକି ରେଡ଼ି ହେଇଯାଇଛି। ମୁଁ ଏଥିରେ ଜମା ପାଣି ଆଡ୍ କରିନି। ଏବେ ବନିଗଲା ମୋର ଭୋଜି ଷ୍ଟାଇଲ ଟମାଟୋ ଖଟା।